ଟିକି ଫୁଲଟିର ବାସ ଟିକି ଫୁଲଟିର ବାସ ପବନ ଭଅଁର ମହୁମାଛି ଏକ ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ ମିଳିଲେ ଏକାଠି ଦିନେ ଟିକି ଫୁଲଟିଏ ମନ କଥା ତାର ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ କହିଲା ତାଙ୍କରି କାନେ ଜଗତ କରତା କେତେ ଆଦରରେ ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ ଆଣିଲେ ଏଠାକୁ ମତେ ସାନଟିରୁ ଆଣି ବଡ଼ଟିଏ କଲେ ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ କେତେ ଯତନରେ ସତେ ଭାବନା ତାଙ୍କର ଅଟଇଁ ଅପାର ଭାବନା ତାଙ୍କର ଅଟଇ ଅପାର କିଏ ବା ପାରିବ କଳି କିଏ ବା ପାରିବ କଳି ତାଙ୍କ ମନ ଜାଣି କରମ କରିଲେ ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି ଦିଅନ୍ତି କରୁଣା ଢାଳି ନୀତି ମୁଁ ଡାକଇ ଭକତି ଅନ୍ତରେ ନୀତି ମୁଁ ଡାକଇ ଭକତି ଅନ୍ତରେ ହେ ପ୍ରଭୁ ପରମେଶ୍ୱର ହେ ପ୍ରଭୁ ପରମେଶ୍ୱର ଯେଉଁ ବାସଟିକ ମାଖି ଦେଇଅଛ ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର ପ୍ରତି ପାଖୁଡ଼ାରେ ମୋର ସେହି ବାସନାକୁ ବିତରିବା ପାଇଁ ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ ଦିଅ ମୋ ମନରେ ବଳ ତୋଷୀ ଜନମନ ହୋଇବି ମୁଁ ଧନ୍ୟ ତୋଷୀ ଜନ ମନ ହୋଇବି ମୁଁ ଧନ୍ୟ ଜିଇଥିବି ଯେତେ କାଳ ଜିଇଥିବି ଯେତେ କାଳ।